ହୃଦୟର ଚନ୍ଦ୍ରଭାଗାରେ ପ୍ରେମର କୋଣାର୍କ ଆଜି ଅଧା ଗଢ଼ା, କେବଳ ତୁମ ପାଇଁ, ତୁମ ଭିଜା ଭିଜା ଓଠ ପାଇଁ, ତୁମ ଲାଜ ଲାଜ ଆଖି ପାଇଁ। କିନ୍ତୁ କାହିଁ ଚିତ୍କାର କରେ ପୂର୍ଣ୍ଣତା ପାଇଁ। ହାୟ ହତଭାଗ୍ୟ ଶିଳ୍ପୀ ମୁହିଁ, ଏ ଅପୂର୍ଣ୍ଣତା କ'ଣ ଯୁଗ ଯୁଗ ପାଇଁ? ଏ ପୂର୍ଣ୍ଣତାର କ'ଣ ମାଦକତା ନାହିଁ? ନା ସାଥୀ, ଆସ ଆସ ଆଜି ସବୁ ପ୍ରତିବନ୍ଧକକୁ ଡେଇଁ, ତୁମକୁ ମୋ ରାଣ, ଆମ ପ୍ରେମର ରାଣ। ପ୍ରେମର ଭଙ୍ଗା ଭଟାକୁ ସାଉଁଟି ସାଉଁଟି, ପ୍ରେମର ରଙ୍ଗ ଦେଇ ଚାଲ ପୁଣି ଗଢ଼ିବା ସ୍ୱପ୍ନର ବାଲିଘର। ପ୍ରେମର ଗୀତ ଗାଇ ଗାଇ। ପୃଥିବୀର ଏପରି କୌଣସି ଅମର ପ୍ରେମର ଲିଖିତ କାହାଣୀ ନାହିଁ, ଯାହା ତ୍ୟାଗର ଅଶ୍ରୁ ସ୍ୱେଦ ଓ ଶୋଣିତରେ ଲବଣାକ୍ତ ହୋଇନାହିଁ। ହୃଦୟର ଚନ୍ଦ୍ରଭାଗାରେ ପ୍ରେମର କୋଣାର୍କ ଆଜି ଅଧା ଗଢ଼ା, କେବଳ ତୁମ ପାଇଁ, ତୁମ ଭିଜା ଭିଜା ଓଠ ପାଇଁ, ତୁମ ଲାଜ ଲାଜ ଆଖି ପାଇଁ। କିନ୍ତୁ କାହିଁ ଚିତ୍କାର କରେ ପୂର୍ଣ୍ଣତା ପାଇଁ। ହାୟ ହତଭାଗ୍ୟ ଶିଳ୍ପୀ ମୁହିଁ, ଏ ଅପୂର୍ଣ୍ଣତା କ'ଣ ଯୁଗ ଯୁଗ ପାଇଁ? ଏ ପୂର୍ଣ୍ଣତାର କ'ଣ ମାଦକତା ନାହିଁ? ନା ସାଥୀ, ଆସ ଆସ ଆଜି ସବୁ ପ୍ରତିବନ୍ଧକକୁ ଡେଇଁ, ତୁମକୁ ମୋ ରାଣ, ଆମ ପ୍ରେମର ରାଣ। ପ୍ରେମର ଭଙ୍ଗା ଭଟାକୁ ସାଉଁଟି ସାଉଁଟି, ପ୍ରେମର ରଙ୍ଗ ଦେଇ ଚାଲ ପୁଣି ଗଢ଼ିବା ସ୍ୱପ୍ନର ବାଲିଘର। ପ୍ରେମର ଗୀତ ଗାଇ ଗାଇ। ପୃଥିବୀର ଏପରି କୌଣସି ଅମର ପ୍ରେମର ଲିଖିତ କାହାଣୀ ନାହିଁ, ଯାହା ତ୍ୟାଗର ଅଶ୍ରୁ ସ୍ୱେଦ ଓ ଶୋଣିତରେ ଲବଣାକ୍ତ ହୋଇନାହିଁ।